ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। କଟକ ନିଆଳି ଥାନା ଅନ୍ତର୍ଗତ ବାହାରଣା ଗ୍ରାମର ଜଣେ ବିବାହିତା ମହିଳାଙ୍କୁ ସେହି ଗ୍ରାମର ଏକ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିବା ନିଆଳି ଥାନାରେ ଅଭିଯୋଗ ହୋଇଛି। ଘରେ ସ୍ୱାମୀ ଏବଂ ଶ୍ୱଶୁର ନଥିବା ବେଳେ ଏହାର ସୁଯୋଗ ନେଇ ଗତ ଗୁରୁବାର ସନ୍ଧ୍ୟାରେ ସେହି ଗ୍ରାମର ବାବୁନି ସାହୁ ନାମକ ଯୁବକ ସେଠାରେ ପହଞ୍ଚି ପ୍ରତିମାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଟଣାଓଟରା କରି ଘୋଷାରି ନେବା ସମୟରେ ମହିଳା ଜଣକ ପାଟି କରିଥିଲେ। ଏହାପରେ ଯୁବକ ଜଣକ ମହିଳାଙ୍କର ପାଟିକୁ ମାଡ଼ି ବସିଥିଲା। ଏହି ସମୟରେ ମହିଳାଙ୍କ ପୁତୁରା ପହଞ୍ଚିବାରୁ ଯୁବକ ଜଣକ ତାଙ୍କୁ ଗାଳିଗୁଲଜ କରିବା ସହ ସେଠାରୁ ପଳାଇ ଆସିଥିଲା। ପରେ ମହିଳାଙ୍କ ସ୍ୱାମୀ ଘରକୁ ଆସି ସବୁ କଥା ଜାଣିବା ପରେ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମତେ ଦାବୁକି ଧଇଲା, ଦାବୁକି ଧରୁଛି, ପାଟି ମୁଦି ଦେଲା, ମୁଦି ଦେଲା। ଆଉ ମୁଁ କହିଲି, ଆଉ ତମର କାଇଁ ମତେ ଦାବୁକି ଧରୁଛ? ଛାଡ଼, ଛାଡ଼। ଛାଡ଼ିଲାନି। ସେଇଠି ଉଠି ବାହାରୁ ପଳେଇଲା, ବାହାରୁ ପଳେଇଲା। ମୁଁ କହିଲି, କହିବୁ କହିବୁ, ପାଟି ମୁଦି ଦେଲା। ପରେ ତାପରେ ମୁଁ କହିବି ବୋଲି ବାହାରୁ ପଳେଇଲା, ଦୌଡ଼ିଲା। ସିଏ ଆସିକିରି ବୋଉ ମୁହଁକୁ ଧରି ପକେଇଲେ, ଲୁଗା ଘୋରେଇ ତାକୁ ଇଏ କରିବାକୁ ବହିଥିଲା, ଅତ୍ୟାଚାର କରିବାକୁ, ଆଉ ଏମିତିଆ କାମ କରି ଜାଣିଛନ୍ତି, ଜାଣିଛି ଆଉ। ଯାଇଥିଲି ଦୋକାନକୁ। ଦୋକାନ ଆସିଲା ଭିତରେ ସେ ବାପୁନି ସାହୁ ଯିଏ ଘର ଭିତରେ ପଶିକି ତାଙ୍କ ମୁହଁକୁ ଧରିକି ଜାବୁଡ଼ିକି ଖରାପ କାମ କରିବେ ବୋଲି ବରାଦ କରିଥିଲେ। ଆଉ ମୁଁ ଆସିଲା ଭିତରେ ତାଙ୍କୁ ବାହାରକୁ ଟାଣି ଆଣିଲେ, ଛାତି ସେ ଛାତି ମୋର ଗୋଟେ ମାଇଲେ, ଠେଲିଲେ, ଅଭାଷା ଭାଷା ଶୋଧିଲେ।